ପାଦ ଆଙ୍ଗୁଠିରୁ ଜାଣନ୍ତୁ ଆପଣଙ୍କର ଭାଗ୍ୟ। ଜୀବନରେ ମିଳିବ ସଫଳତା ନା ଆପଣଙ୍କୁ କରିବାକୁ ହେବ ସଂଘର୍ଷ। ତେବେ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର, ହସ୍ତରେଖା ଶାସ୍ତ୍ର ଏବଂ ଅଙ୍କଶାସ୍ତ୍ର ପରି ସାମୁଦ୍ରିକ ଶାସ୍ତ୍ର ମଧ୍ୟ ରହିଛି, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ବିଷୟରେ ଅନେକ କଥା ଜଣାପଡ଼ିଥାଏ। ଏହି ସାମୁଦ୍ରିକ ଶାସ୍ତ୍ରରେ ଜଣେ ବ୍ୟକ୍ତିର ଶାରୀରିକ ଗଠନ, ବ୍ୟକ୍ତିର ପାଦ ଆଙ୍ଗୁଠି ବିଷୟରେ ମଧ୍ୟ ଅନେକ କଥା କୁହାଯାଇଛି, ଯାହାଫଳରେ ଜଣେ ବ୍ୟକ୍ତିର ଜୀବନରେ କେତେ ମାତ୍ରାରେ ସୁଖ ଏବଂ ଦୁଃଖ ଅଛି ତାହା ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଜାଣିବା ପାଦର ଆଙ୍ଗୁଠି ବ୍ୟକ୍ତିର ଜୀବନ ଉପରେ କିପରି ପ୍ରଭାବ ପକାଇଥାଏ। ପ୍ରଥମେ ହେଉଛି, ଯେଉଁ ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠିଠାରୁ ତା'ର ନିକଟବର୍ତ୍ତୀ ଆଙ୍ଗୁଠି ସାମାନ୍ୟ ବଡ଼ ଥାଏ, ସେମାନେ ବହୁ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ବ୍ୟକ୍ତିମାନଙ୍କ ବିବାହ କୌଣସି ବିଜନେସ୍ମ୍ୟାନ୍ କିମ୍ବା ଭଲ ଚାକିରି କରୁଥିବା ଲୋକ ସହିତ ହୋଇଥାଏ। ଏଥିସହିତ ଏଭଳି ବ୍ୟକ୍ତିଙ୍କର ବୈବାହିକ ଜୀବନ ସୁଖମୟୀ ହେବା ସହିତ ପତି ପତ୍ନୀଙ୍କ ମଧ୍ୟରେ ଭଲ ତାଳମେଳ ମଧ୍ୟ ରହିଥାଏ। ଦ୍ୱିତୀୟରେ ହେଉଛି, ଯେଉଁ ବ୍ୟକ୍ତିମାନଙ୍କ ପାଦ ଆଙ୍ଗୁଠି ଏବଂ ନଖଗୁଡ଼ିକ ଚେପଟା ହୋଇଥାଏ ଏବଂ ଆଙ୍ଗୁଠିମାନଙ୍କ ମଧ୍ୟରେ ଅଧିକ ବ୍ୟବଧାନ ହୋଇଥାଏ, ସେହିଭଳି ବ୍ୟକ୍ତିମାନେ ଜୀବନରେ ସର୍ବଦା ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିସହିତ ଏହି ବ୍ୟକ୍ତିମାନେ ସର୍ବଦା କୌଣସି ନା କୌଣସି ଚିନ୍ତାରେ ରହିଥାନ୍ତି। ତୃତୀୟରେ ହେଉଛି, ଯେଉଁ ବ୍ୟକ୍ତିଙ୍କ ପାଦ ଆଙ୍ଗୁଠି ସମାନ ଭାବରେ ଡାହାଣକୁ ହୋଇଥାଏ ଏବଂ ଏଥିସହିତ କୋମଳ ଏବଂ ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ, ସେହି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହା ବ୍ୟତୀତ ଏ ବ୍ୟକ୍ତିମାନେ ତାଙ୍କ ଜୀବନରେ ସର୍ବଦା ଖୁସିରେ ରହିଥାନ୍ତି। ସେମାନେ ତାଙ୍କ ଜୀବନରେ ଯାହା ଚାହାନ୍ତି ତାହା ସେମାନଙ୍କୁ ଅତି ସହଜରେ ମିଳିଯାଇଥାଏ। ଚତୁର୍ଥରେ ହେଉଛି, ଯେଉଁ ବ୍ୟକ୍ତିଙ୍କ ପାଦର ମଧ୍ୟମ ଆଙ୍ଗୁଠି ପ୍ରଦର୍ଶିନୀ ଆଙ୍ଗୁଠିଠାରୁ ବଡ଼ ହୋଇଥାଏ, ସେ ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସେମାନଙ୍କ ବୁଦ୍ଧି ବଳରେ ଧନ ଉପାର୍ଜନ କରିଥାନ୍ତି। ଏଥିସହିତ ସେମାନେ ତାଙ୍କ ବୌଦ୍ଧିକ କ୍ଷମତା ସାହାଯ୍ୟରେ ଜୀବନରେ ଅନେକ ସଫଳତା ମଧ୍ୟ ହାସଲ କରିଥାନ୍ତି।